ସମ୍ମାନୀୟ ପ୍ରଧାନ ଶିକ୍ଷକ, ପୂଜା ପଦ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ମୋ ଛୋଟ ବଡ଼ ଭାଇ ଭଉଣୀଗଣ, ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। 1928 ମସିହା ଫେବୃଆରୀ 28 ତାରିଖରେ ଆମ ଦେଶର ବିଶିଷ୍ଟ ସୁନାମଧନ୍ୟ ବୈଜ୍ଞାନିକ ଭେଙ୍କଟ ରମଣ ଆବିଷ୍କାର କଲେ ରମଣ ଇଫେକ୍ଟ ବା ରମଣ ପ୍ରଭାବ। ଏହି ଆବିଷ୍କାର ପାଇଁ ତାଙ୍କୁ ମିଳିଥିଲା ମର୍ଯ୍ୟାଦାଜନକ ନୋବେଲ ପୁରସ୍କାର ଏବଂ ଭାରତରତ୍ନ। ତାଙ୍କ କୃତିତ୍ୱର ସ୍ମରଣୀୟ ଦିବସ ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜ୍ଞାନ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ସମସ୍ତଙ୍କୁ ବିଜ୍ଞାନ ମନସ୍କ କରିବା, କାରଣ ବିଜ୍ଞାନର ବିକାଶରେ ରାଷ୍ଟ୍ରର ବିକାଶ। ଶେଷରେ ଆସନ୍ତୁ ସମସ୍ତେ କହିବା, ଜୟ ବିଜ୍ଞାନ, ଜୟ ବିଜ୍ଞାନ।